T20 ପାଇଁ ଭାରତ ଏହି 11 ଖେଳାଳି ଘୋଷଣା କରିଛି। ଦଳକୁ ଫେରିଲେ 5 ବାବୁ। ଅଳ୍ପ କିଛି ଦିନ ମଧ୍ୟରେ ଭାରତ ଓ ୱେଷ୍ଟଇଣ୍ଡିଜ ମଧ୍ୟରେ T20 ସିରିଜ୍ ଆରମ୍ଭ ହେବ। ଏହା ପୂର୍ବରୁ BCCI ବୋର୍ଡ ଘୋଷଣା କରିଛି IPL ଚମତ୍କାର ପ୍ରଦର୍ଶନ କରିଥିବା ଯୁବ ଖେଳାଳିଙ୍କୁ ସୁଯୋଗ ଦେବ। ଅନେକ ବରିଷ୍ଠ ଖେଳାଳିଙ୍କୁ ଦଳରୁ ବାଦ୍ ଦିଆଯାଇଛି। T20 ବିଶ୍ୱକପକୁ ଆଖି ଆଗରେ ରଖି ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଖରାପ ପ୍ରଦର୍ଶନ ବଳରେ ତାଙ୍କୁ ଦଳରୁ ବାଦ୍ ଦିଆଯାଇଛି। ତେବେ ଚାଲନ୍ତୁ ଜାଣିବା ୱେଷ୍ଟଇଣ୍ଡିଜ ବିପକ୍ଷରେ ଭାରତର ପ୍ଲେଇଂ 11 କ'ଣ ହୋଇପାରେ। BCCI ସୂଚନା ଅନୁସାରେ ଓପନିଂ କରିବେ ସୁମନ ଗିଲ୍ ଓ ୟଶସ୍ୱୀ ଜୟସ୍ୱାଲ। 3 ନମ୍ବରରେ ରାହୁଲ ତ୍ରିପାଠୀ ଓ 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ। 5 ନମ୍ବରରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ୍। 6 ନମ୍ବରରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଓ 7 ନମ୍ବରରେ ରବୀନ୍ଦ୍ର ଜାଡେଜା। 8 ନମ୍ବରରେ ଦୀପକ ଚହର ଓ 9 ନମ୍ବରରେ ଖେଳିବେ ମହମ୍ମଦ ସିରାଜ। 10 ନମ୍ବରରେ ହର୍ଷଦୀପ ସିଂ ଓ 11 ନମ୍ବରରେ ଖେଳିବେ ୟୁଜବେନ୍ଦ୍ର ଚହଲ। ଏ ହୋଇପାରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ଭାରତର ପ୍ଲେଇଂ 11।